ପରେ କରୋନାରୁ ସୁରକ୍ଷିତ ରହିବା ପାଇଁ ସାଧାରଣ ଜୀବନ କିଭଳି ରହିବା ଜରୁରୀ ଅଟେ। ତେବେ ଚାଲନ୍ତୁ ଜାଣିବା ଏନେଇ ଡକ୍ଟରମାନେ କ'ଣ କହୁଛନ୍ତି। ଏଠାରେ ଡକ୍ଟର କହିଛନ୍ତି ଲକଡାଉନ୍ ଖୋଲିବ କିନ୍ତୁ ସ୍ୱାସ୍ଥ୍ୟ ସଚେତନତା ବା କଟକଣା ବନ୍ଦ ହେବ ନାହିଁ। ଲକଡାଉନ୍ ଖୋଲିବା ପରେ ଯଦି ଆମେ ପୁଣି ପୂର୍ବ ଭଳି ସଚେତନ ନ ରହିବା ତେବେ ପୁଣି କରୋନା ସଂକ୍ରମିତ ହେବାର ଆଶଙ୍କା ରହିଛି। କରୋନା ଭାଇରସ ଦ୍ୱାରା ଯେପରି ବେଶୀ ଲୋକ ଆକ୍ରାନ୍ତ ନ ହୁଅନ୍ତି ସେଥିପାଇଁ ଲାଗୁ କରାଯାଇଛି ଲକଡାଉନ୍। ଆଗକୁ କରୋନାର ପ୍ରଭାବ ଦେଖି ଲକଡାଉନ୍ କଟକଣା ବଢ଼ିପାରେ ବା କୋହଳ ବି ହୋଇପାରେ। ହେଲେ ଲକଡାଉନ୍ ଖୋଲିବା ପରେ ସାଧାରଣ ଲୋକଙ୍କୁ ମହାମାରୀ କରୋନା ଭାଇରସରୁ ସୁରକ୍ଷିତ ରହିବା ପାଇଁ ପୂର୍ବ ପରି ସଚେତନ ରହିବାକୁ ପଡ଼ିବ। କରୋନା ଭାଇରସ ଲାଗି ଏବେ ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ଦିନ ମଜୁରିଆ ପର୍ଯ୍ୟନ୍ତ ସମସ୍ତେ ଗୃହରେ ବନ୍ଦୀ ହୋଇ ରହିଛନ୍ତି। ଲକଡାଉନ୍ ଖୋଲିବା ପରେ ସମସ୍ତେ ନିଜ ନିଜ କାମରେ ବାହାରି ପଡ଼ିବେ, କିନ୍ତୁ ଏବେ ଜୀବନ ଜୀବିକା ପୂର୍ବ ଭଳି ରହିବ ନାହିଁ। ଲୋକଙ୍କୁ କିଛିଟା ସତର୍କତା ଆପଣେଇବା ପାଇଁ ପଡ଼ିବ। ବ୍ୟକ୍ତିଗତ ଜୀବନଧାରାରେ ଗୋଟେ ବର୍ଷ ପାଇଁ ବଡ଼ ଧରଣର ପରିବର୍ତ୍ତନ ଆସିବାକୁ ଯାଉଛି। ଲକଡାଉନ୍ ଖୋଲିଗଲା ମାନେ ନୁହେଁ ଯେ କରୋନା ପଳେଇଗଲା ବୋଲି ଭାବିବା। ଲକଡାଉନ୍ ଖୋଲିବ ସତ, କିନ୍ତୁ ଜୀବନଯାତ୍ରା ସ୍ୱାଭାବିକ ହେବ। କିନ୍ତୁ କରୋନା ଠାରୁ ଦୂରରେ ରହିବା ପାଇଁ ଯାହା ଯାହା କରୁଥିଲେ ତାହା ଆମକୁ କରିବାକୁ ହିଁ ପଡ଼ିବ। ପୂର୍ବରୁ ଯେଉଁଭଳି ସାମାଜିକ ଦୂରତା ରକ୍ଷା କରାଯାଉଥିଲା, ଲକଡାଉନ୍ ସରିବା ପରେ ବି ସେହିଭଳି ଭାବେ ସାମାଜିକ ଦୂରତାକୁ ରକ୍ଷା କରିବାକୁ ପଡ଼ିବ। ଆପଣଙ୍କ ଘରେ, ସୋସାଇଟିରେ ବା ଅଫିସରେ ଲୋକଙ୍କ ସହିତ ମିଳାମିଶା କଲାବେଳେ ହାତକୁ ମିଳାନ୍ତୁ ନାହିଁ, କାରଣ ଖାସ ବା ଛିଙ୍କ ହେଉଥିଲେ ତାଙ୍କଠାରୁ ଅନ୍ତତଃ 1 ମିଟର ଦୂରତା ରକ୍ଷା କରନ୍ତୁ। ନିୟମିତ ବ୍ୟବଧାନରେ ସାବୁନ ବା ହ୍ୟାଣ୍ଡୱାଶରେ ହାତ ଧୁଅନ୍ତୁ। ମଝିରେ ମଝିରେ ଆଲକୋହଲ ଯୁକ୍ତ ସାନିଟାଇଜରରେ ହାତ ପୋଛନ୍ତୁ। ହାତକୁ ଆଖି, ନାକ, ପାଟିରେ ଲଗାନ୍ତୁ ନାହିଁ। ବାରମ୍ବାର ବ୍ୟବହାର ହେଉଥିବା ଜିନିଷ ଯେପରିକି ମୋବାଇଲ ଫୋନ, ଲ୍ୟାପଟପ୍, କମ୍ପ୍ୟୁଟର, କିବୋର୍ଡ ଆଦି ଅନ୍ୟ ସହିତ ବ୍ୟବହାର କରନ୍ତୁ ନାହିଁ। ବଜାରକୁ ଗଲାବେଳେ ସମସ୍ତଙ୍କ ଠାରୁ 1 ମିଟରର ଦୂରତା ରକ୍ଷା କରନ୍ତୁ। ଗ୍ରୋସରୀ, ପରିବା ବା କିଛି ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ବେଳେ ଗୋଟେ ସ୍ଥାନରେ ଗହଳି ନ ହୋଇ ଜଣେ ପରେ ଜଣେ ଯାଇ ଜିନିଷ କିଣିବାକୁ ହେବ। ଯଦି ସିନେମା ହଲ୍ରେ ଗୋଟେ ଗୋଟେ ଚେୟାର ଛାଡ଼ି ଆଉ ଗୋଟେ ଗୋଟେ ଚେୟାରରେ ବସି ଫିଲ୍ମ ଦେଖିବାକୁ ପଡ଼ିବ। 6 ରୁ 8 ମାସ ଯାଏଁ ବଡ଼ ବଡ଼ ପାର୍ଟି ଯେପରିକି ବାହାଘର, ସଭା ସମିତି, ଜନ୍ମଦିନ ଭଳି ଉତ୍ସବରୁ ଦୂରେଇ ରୁହନ୍ତୁ। ଗୋଟିଏ ସ୍ଥାନରେ 5 ରୁ ଅଧିକ ଲୋକ ଗହଳି କରନ୍ତୁ ନାହିଁ। ଯଦି ଜଣକୁ ଥଣ୍ଡା, ଖାସ, ଛିଙ୍କ ହେଉଛି ତେବେ ଉକ୍ତ ବ୍ୟକ୍ତିକୁ ମାସ୍କ ପିନ୍ଧିବା ଜରୁରୀ ଅଟେ। ଏହାଦ୍ୱାରା କୌଣସି ସୁସ୍ଥ ବ୍ୟକ୍ତିଙ୍କୁ ଭୂତାଣୁ ନ ସଂକ୍ରମଣ ହେଉ। ମାତ୍ର 1-2 ମାସ ପର୍ଯ୍ୟନ୍ତ ସମସ୍ତେ ମାସ୍କ ପିନ୍ଧିବା ଭଲ ଅଟେ। ଆପଣ ଆପଣଙ୍କ ଛୋଟ ପିଲାମାନଙ୍କୁ ସଚେତନ ରହିବାକୁ ଶିଖାନ୍ତୁ। ଯେତେବେଳେ ପିଲାମାନେ ସ୍କୁଲ ଯିବା ଆରମ୍ଭ କରିବେ ସେତେବେଳେ ପିଲାମାନେ ସାମାଜିକ ଦୂରତା ବଜାୟ ରଖିବା ଉଚିତ। ପିଲାମାନଙ୍କୁ ଏନେଇ ସେମାନଙ୍କ ବାପା ମା ଓ ଶିକ୍ଷକମାନେ ବୁଝେଇବା ଜରୁରୀ ଅଟେ। ପିଲାମାନଙ୍କ ମଧ୍ୟରେ 3 ଫୁଟର ଦୂରତା ବଜାୟ ରଖିବା ଜରୁରୀ ଅଟେ। ସ୍କୁଲ ବେଞ୍ଚ ଗୁଡ଼ିକ ମଧ୍ୟରେ ଗ୍ୟାପ୍ ରହିବା ବି ଜରୁରୀ ଅଟେ। ଗୋଟେ ଜାଗାରେ ଗହଳି ନ କରିବାକୁ ପିଲାମାନଙ୍କୁ ବାରଣ କରିବା ଆବଶ୍ୟକ। ପିଲାମାନଙ୍କୁ ପୂର୍ବ ଭଳି 20 ସେକେଣ୍ଡ ପାଇଁ ହାତ ଧୋଇବାକୁ ପରାମର୍ଶ ଦିଅନ୍ତୁ ଓ ପିଲାମାନଙ୍କୁ ମାସ୍କର ବ୍ୟବହାର ବିଷୟରେ ବୁଝାନ୍ତୁ। ଖାସ, ଛିଙ୍କ ଓ ଥଣ୍ଡା ହେଉଥିବା ପିଲାମାନଙ୍କୁ ଘରେ ରହିବାକୁ ପରାମର୍ଶ ଦିଅନ୍ତୁ। ଲକଡାଉନ୍ ସରିବା ପରେ ପୂର୍ବ ଭଳି ସଚେତନ ରହିବା ନିହାତି ଜରୁରୀ ଅଟେ। ପ୍ରତ୍ୟେକ କାର୍ଯ୍ୟସ୍ଥଳୀରେ ପ୍ରତିଷେଧକ ଉପାୟ ଅବଲମ୍ବନର ବିଶେଷ ଆବଶ୍ୟକତା ରହିବ। ଆପଣଙ୍କ କାର୍ଯ୍ୟାଳୟରେ ପରିଷ୍କାର ଓ ସ୍ୱଚ୍ଛତା ଉପରେ ଧ୍ୟାନ ଦିଅନ୍ତୁ। ବ୍ୟବହାର କରୁଥିବା ଟେବୁଲ, କମ୍ପ୍ୟୁଟର, ଫୋନ ଓ ଅନ୍ୟାନ୍ୟ ଉପକରଣକୁ ସାନିଟାଇଜର ଦ୍ୱାରା ନିୟମିତ ପୋଛନ୍ତୁ। ଅଫିସରେ ଖାସ, ଛିଙ୍କ ଦ୍ୱାରା ହେଉଥିବା ସଂକ୍ରମଣ ବର୍ତ୍ତିବା ପାଇଁ ଟିସ୍ୟୁ ପେପରର ବ୍ୟବହାର କରନ୍ତୁ। ବ୍ୟବହୃତ ଟିସ୍ୟୁ ପେପରକୁ ତୁରନ୍ତ ଢାଙ୍କୁଣୀ କିମ୍ବା ଡଷ୍ଟବିନ୍ରେ ପକାନ୍ତୁ। କରମର୍ଦ୍ଦନ ବା ଆଲିଙ୍ଗନ କରନ୍ତୁ ନାହିଁ। ଅଫିସରେ ସଭା ସମିତି କରନ୍ତୁ ନାହିଁ। ଆଗାମୀ ବର୍ଷେ ପାଇଁ ବାୟୋମେଟ୍ରିକ ଉପସ୍ଥାପନ ମେସିନ୍ ବ୍ୟବହାର କରନ୍ତୁ ନାହିଁ। ଗୋଟେ ଲିଫ୍ଟରେ ଯେତେ କମ୍ ଲୋକ ଯାଆନ୍ତୁ। ଅଫିସ କ୍ୟାଣ୍ଟିନରେ ପୂର୍ବ ଭଳି ଯେମିତି କିଣିକରି ଖାଉଥିଲେ ସେମିତି ଖାଆନ୍ତୁ ନାହିଁ। ଖାଇବା ବେଳେ ଦୂରତା ରକ୍ଷା କରିବା ଅତ୍ୟନ୍ତ ଜରୁରୀ ଅଟେ। ଲକଡାଉନ୍ ଯୋଗୁଁ ପାର୍କ, ଜିମ୍ ସବୁ ବନ୍ଦ। ଏଥିପାଇଁ ଲୋକମାନେ ନା ଜିମ୍ ନା ମର୍ଣ୍ଣିଂ ୱାକ୍ କିଛି ବି କରିପାରୁନାହାନ୍ତି। ଏଥିପାଇଁ ଲୋକମାନେ ଘରେ ଯୋଗ, ପ୍ରାଣାୟାମ, ଏରୋବିକ୍ସ, ଜୁମ୍ବା ଭଳି ବ୍ୟାୟାମ କରିବା ଅତ୍ୟନ୍ତ ଜରୁରୀ ଅଟେ। ପ୍ରତିଦିନ 30 ମିନିଟ୍ ଏକ୍ସରସାଇଜ କରିବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି
ବୃଦ୍ଧି ପାଇଥାଏ। କୋଭିଡ-19 ଭୂତାଣୁ ନ ହେବା ପାଇଁ ଶରୀରର ରୋଗ ପ୍ରତିରୋଧକ ଶକ୍ତିର ବଡ଼ ଭୂମିକା ରହିଛି। ଯଦି ଜଣେ ବ୍ୟକ୍ତିର ରୋଗ ପ୍ରତିରୋଧକ ଶକ୍ତି ଭଲ ଓ ଶାରୀରିକ ଭାବେ ଫିଟ୍, ତେବେ କରୋନା ଭୂତାଣୁ ସଂକ୍ରମଣ ହେବାର ଆଶଙ୍କା ଖୁବ୍ କମ୍ ଥାଏ। ଖାଦ୍ୟରେ ସବୁଜ ପନିପରିବା, ଫଳ, ଅଖରୋଟ, ରାଜମା, ମାଛ, ଚିକେନ ଆଦିକୁ ସାମିଲ କରିବା ନିହାତି ଭଲ ଅଟେ। ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା ତାହା ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ ଦେବେ ଏବଂ ଏହିଭଳି ସବୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Stay fit and stay healthy. Zero report GNK TV.